ପିଇଛି ଭଲ ଅଛ? ହଁ ଭଲ ଅଛି। ଆଉ ବୋହୁ ମା ଭଲ ଅଛି? ହଁ ବୋହୁ ଭଲ ଅଛି। ଆଉ ଝିଅ? ଏବେ ଖାଉଛି। ହଁ ହଁ ଶ୍ୱଶୁର ବି ଭଲ ଅଛ? ଭଲ ଅଛି। ତମ ଝିଅ ଭଲ ଅଛି? ହଁ ଝିଅ ବି ଭଲ ଅଛି। ଆଉ ଝିଅ ଏବେ କ'ଣ ଖାଇବାକୁ ଖୁଆଉଛ ଝିଅକୁ? ସେଇ ଛତୁଆ ଖାଉଛି, ତାପରେ କ୍ଷୀର ଖାଉଛି, ତାପରେ ଲାକ୍ଟୋଜିନ ଖାଉଛି, ଆଉ କିଛି ଦିଆହେଇନି। ଲାକ୍ଟୋଜିନ ଦଉଛ ତାକୁ? ପରିବା ସିଝା କିମ୍ବା ପରିବା ଯୋଉ ଭାତ ପରିବା ସବୁ ମିଶେଇକି ସବୁ ସିଝେଇକି ତାକୁ ପିଲାକୁ ଦଉନ? ଦିଆ ହଉଛି, ଠିକ ସେ ଖାଇପାରୁନି, ସେମିତି ବି ଦିଆ ହଉନି। ପରିବା ସିଝା ସାଙ୍ଗରେ ଅଣ୍ଡା ଯୋଉ ଦିଆ ହଉଛି ବୁଧବାର ଆଉ ଶନିବାର ତାକୁ ପିଲାକୁ ଦଉଛ? ନା, ତାକୁ ମୁଁ ଦେବି ବୋଲି କହୁଥିଲି, ବୋଉ ମନା କଲା ଯେ ସିଏ ତ ଏବେ ଖାଇପାରୁନି, ତାକୁ ଏବେ ଦିଆ ହବ। ତାକୁ 6 ମାସ ପୁରି ଯାଇଛି, 7 ମାସ ହେଇଛି, ତାକୁ ଏବେ ଅଣ୍ଡା ସିଝା ଦବ? ତାକୁ ତାକୁ ଛୋଟ ପିଲା ନ ଖୁଆଇଲେ ତାକୁ ତାର ଶାରୀରିକ ମାନସିକ ଠିକ ଭାବେ ବୃଦ୍ଧି ହେଇପାରିବ ନାହିଁ। ଅଣ୍ଡାରେ ତ ବହୁତ ପ୍ରୋଟିନ୍ ଅଛି ତା ଦେହରେ। ବୁଧବାର ଦିନ ଏବଂ ଶନିବାର ଦିନ ତାକୁ ସିଝା ଅଣ୍ଡା ଯେଉଁ ଅଙ୍ଗନବାଡ଼ିରେ ଦିଆହେଉଛି ତାକୁ ପିଲାଙ୍କୁ ଦେବ। ପିଲାଙ୍କୁ ସିଝା ଅଣ୍ଡା ଖାଇବାକୁ ଦେଲେ ସେ ଶାରୀରିକ ଏବଂ ମାନସିକ ବୃଦ୍ଧି ହେବ। ଆମେ କିନ୍ତୁ ତମେ ଭାବୁଥିବ ଯେ ଛୋଟ ପିଲା, ଏତେ ଛୋଟ ପିଲା ତାକୁ ଦେଲେ କାଳେ ଦେହ ଖରାପ ହେବ କି କାଳେ କ'ଣ ହେବ, କିନ୍ତୁ ସେଟା ଆମ ଭାବିବା ଭୁଲ। କିନ୍ତୁ ଛୋଟ ପିଲା ହେଲେ ବି ତାଙ୍କ ଶାରୀରିକ ମାନସିକ ପାଇଁ ସେ ମାନେ ପ୍ରୋଟିନ୍ଟା ଦରକାର ତାଙ୍କ ଶରୀରରେ। ଦିଦି ଏଥର ତ ଆମେ ସବୁ ବୁଝିଗଲୁ, ଆଉ ଏଥର ଆମେ ଝିଅକୁ ସବୁ ବୁଧବାର ଆଉ ଶନିବାର ଆମେ ଅଣ୍ଡା ସିଝେଇ ଯେଉଁ ଦିଆ ହେଉଛି ଆମ ଅଙ୍ଗନବାଡ଼ି ସ୍କୁଲରେ ଅଣ୍ଡା ସିଝା, ତାକୁ ଆଣି ଆମେ ଘରେ ଖୁଆଇବୁ। ଆଉ ଆପଣ ଟିକେ ମାଆକୁ ବୁଝେଇ ଦେବେ, କାରଣ ତ ବୁଝୁନାହାନ୍ତି ନା, କାଳେ କ'ଣ ଦେହ କ'ଣ ଖରାପ ହେଇଯିବ ବା କ'ଣ ହେଇଯିବ ଝିଅର, ସେଇଥିପାଇଁ ତ ଖାଇବାକୁ ଦେଉନାହାନ୍ତି। ଆପଣ ଟିକେ ବୁଝେଇ ଦେବେ। ଏତେ ଦିନ ତ ପିଲାଙ୍କୁ ଦଉନ ଅଣ୍ଡା ଯଦି ଦିଆହେଇଛି, ସେ ଯୋଉ ଅଣ୍ଡା ଯୋଉ ଆଗେ ଯୋଉ ଦିଆହେଇଥିଲା ସେ ଅଣ୍ଡା ସବୁ କ'ଣ କରୁଛ ତାକୁ ନେଇକି? ଅଣ୍ଡା ତ ଯେତେବେଳେ ଝିଅ ଖାଇପାରୁନି ସେତେବେଳେ ଆମେ ସମସ୍ତେ ମାନେ ପରିବାର ସମସ୍ତ ଲୋକ ତାକୁ ରୋଷେଇ କରି ଅଣ୍ଡି ଖାଇଦେଉଛୁ। ଯଦି ପରିବାର ଲୋକ ଯଦି ଅଣ୍ଡା ଖାଇବ ତାହେଲେ କିଛି କାମ କରୁନୁ, କୁକୁଡ଼ା କିଛି ରଖ, କୁକୁଡ଼ା ରଖିଲେ ତ ଅଣ୍ଡା ଦେବ, ଅଣ୍ଡା ଦେଲେ ତମ ପିଲା ବି ଖାଇପାରିବେ, ପରିବାର ସମସ୍ତେ ଖାଇପାରିବେ, ତା ସାଙ୍ଗରେ ମାଂସ ବି ପାଇପାରିବ, ସବୁ ପାଇବ ସୁବିଧା। ଆଉ କୁକୁଡ଼ା ତ ଧର ସମସ୍ତେ ସେଇ ଅଣ୍ଡା ଧର ମିଶି ଖାଇ ଦଉଛ, ସେପଟେ ତମର ଯଦି କୁକୁଡ଼ା ରଖିବ, ନିମାଇ ଦିନଟା ଯୋଉ କୁକୁଡ଼ା ରଖିଛନ୍ତି ତାଙ୍କ ଘରକୁ ଯାଇକି ସେଠି କେମିତି ଚାଷ କରୁଛନ୍ତି, କେମିତି କୁକୁଡ଼ା ତାଙ୍କୁ ଅଣ୍ଡା ଇଏ କରୁଛନ୍ତି, ତାଙ୍କ କିଛି ବି ବିକ୍ରି ବି କରୁଛନ୍ତି, ସେମିତି ତମେ ତାଙ୍କଠୁ ଦେଖି ଆସିକି ଚାଷ କର। ଚାଷ କଲେ ସବୁ ତମ ଧର ତମ ପରିବାରରେ ତମେ ବି ଜଣେ ବି କିଛି ଉପକୃତ ପାଇ ମାନେ ରୋଜଗାର ପାଇପାରିବ, ଏବଂ ତା ସହ ସମସ୍ତ ପରିବାରର ସମସ୍ତେ ବି ଖାଇପାରିବେ। ହଉ ଦିଦି, ଆମେ ଏବେ କୁକୁଡ଼ା ପାଳନ କରିବା, ନାତୁଣୀକୁ ଅଣ୍ଡା ଖାଇବାକୁ ଦେବା। ରବି ଏଥର ତ ଶୁଣିଲ ସବୁ ବୁଝିଲ, ଆଜି ବୁଧବାର, ଆଜି ଯେଉଁ ଅଣ୍ଡା ଦିଆ ହେବ ସେ ଅଣ୍ଡାକୁ ପିଲାକୁ ଆଣିକି ଖୁଆଇବ, ଏବଂ ଶନିବାର ଦିନ ଦିଆ ହେବ ଯେଉଁ ପିଲାକୁ ଆଣିକି ଖୁଆଇବ, ଆଉ ଖୁଆଇବ ଆଉ ସେଥର କୁକୁଡ଼ାର ଯଦି ଇଏ କରିବ କୁକୁଡ଼ା ବି ରଖିବ, ପିଲାଙ୍କୁ ବି ଖୁଆଇବ, ତମ ପରିବାର କରୁଛ। ମୁଁ ଏଥରକ ଆସୁଛି, ଯିବି, ପୁଣି ବହୁତ କାମ ଅଛି, ଆଉ ଜଣଙ୍କ ଘରକୁ ଯିବି, ଯାଉଛି। ହଉ ଆସିବ, ଆସିବ, ହଁ ଆସୁଛି ପିସି, ନମସ୍କାର। ମୁଁ ଏବେ ବୈଶାଖୀ ଘରକୁ ଯାଉଛି କୁକୁଡ଼ା ଦେଖିବା ପାଇଁ, ତମେ ଘରେ ଥିବ। ଘରେ ଅଣ୍ଡା ପାଇବା ପାଇଁ କେଉଁ ଜାତିର କୁକୁଡ଼ା ପାଳନ କରିବା ଦରକାର? ଆମର ବର୍ତ୍ତମାନ 2 ପ୍ରକାର କୁକୁଡ଼ା, ଅଣ୍ଡା ଦିଆ କୁକୁଡ଼ା ଅଛନ୍ତି, ହେଲା, ହେଲା କଲର୍ ବାର୍ଡ଼, ଆଉ ହେଲା ଦେଶୀ, ଆଉ ଆଉ ମଧ୍ୟ 2 ପ୍ରକାର କୁକୁଡ଼ା ରଖିହେବ, ତା ଭିତରେ ହେଲା ଗିରିରାଜ ଆଉ ବନରାଜ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଘରେ ଆମେ ଅଣ୍ଡା ପାଇଁ କେଉଁ ପ୍ରଜାତିର କୁକୁଡ଼ା ପାଳନ କରିପାରିବା? ଏହାର ଉତ୍ତର ହେଉଛି ଦେଶୀ କୁକୁଡ଼ା,
କଲରବାର୍ଡ, ଗିରିରାଜ ଓ ବନରାଜ। ଛଅ ସାତ ମାସଠୁ କୁକୁଡ଼ା ଅଣ୍ଡା ଦିଆ ଆରମ୍ଭ କରନ୍ତି ଆଉ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦିଅନ୍ତି। ମୁଁ ତ ଆଉ ଛୁଆ ଆଣିଛି, କୁକୁଡ଼ା ଛୁଆ ଛୁଆ ଆସିଛି, ତାଙ୍କର ବୟସ ହେଲା ମାସେ ଖଣ୍ଡେ ହେଲା ଆଣିଛି, ଆଉ ଇଏ ପାଞ୍ଚ ଛଅ ସାତ ମାସ ପରେ ଇଏ ବି ଅଣ୍ଡା ଦେବା ଆରମ୍ଭ କରିଦେବି। ଆମେ ଘରେ କୁକୁଡ଼ା ପାଳନ କରିବା ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର? ଏକରେ କୁକୁଡ଼ା ରହିବା ପାଇଁ ସ୍ଥାନ, ଦୁଇରେ ସେମାନଙ୍କର ଖାଦ୍ୟ ଓ ତିନିରେ ରୋଗ ନିରୋଧକ ପାଇଁ ପ୍ରତିଷେଧକ ଟୀକା। ପ୍ରଥମେ ଛୋଟ ଘର ହେଲେ ଚଳିବ, ହେଲେ ଯେମିତି ମାନେ ପବନ ଚଳା ଚଳପ୍ରଚଳ ହେବା ଦରକାର, ପରିଷ୍କାର ପରିଚ୍ଛନ୍ନ ପବନ ବାଜୁଥିବ। ସେ ମାନେ କଲରବାର କୁକୁଡ଼ା ହଉ, ତା ଗରମ ବେଶୀ ତାଙ୍କୁ ହେଲା, ଗରମ ଲାଗେ ପ୍ରବଳ ତାକୁ, ଥଣ୍ଡା ମାନେ ପବନ ଫବନ ବାଜୁ, ଥଣ୍ଡାରୁ ବି ସତେ ତାଙ୍କୁ ନାକରୁ ପାଣି ବୋହିବ। ଆଉ ଶୁଖିଲା ମାନେ ତଳଟା ଯେମିତି ସତସତିଆ ନ ହେବ, ଶୁଖିଲା ରହିବ, ଶୁଖିଲା ସଦାବେଳେ ଶୁଖିଲା ପରେ ପାଣି ସତେତ ହେଲା, ସେଥିରେ କୁଣ୍ଡା କ'ଣ କାଠ ଗୁଣ୍ଡ ଗୁଣ୍ଡ ଇଏ କରିଦେଲେ, ବୁଣିକି ରଖିଦେଲେ ଶୁଖିଲା ରହିଲେ ଭଲ ରହିବ। ପରିଷ୍କାର ପରିଚ୍ଛନ୍ନ ରଖିଲେ ରୋଗ ବି କମ୍ ହେବ, ପାଣି ପରିଷ୍କାର ପାଣି ଦିଆହେବ, ଟ୍ୟୁବ୍ୱେଲ୍ ପାଣି ଆଣିକି ଦିଆହେବ, ଦାନା ଦେଉଛି ଆଉ ଚାଉଳ ବି ଦିଆହେଉଛି ଆଉ ଭାତ ଭାତ ବି ରଖିଲେ ଦିଆହେଉଛି। ଘରେ ଜିନିଷ ମାନେ ଭାତ ପଖାଳ ଯେ ନଷ୍ଟ ହେଉଥିଲା, ଆଉ ସେ ନଷ୍ଟ ହେବାର ନାହିଁ, କୁକୁଡ଼ା କୁକୁଡ଼ା ଅଛି ସେମାନଙ୍କୁ ଦେଇଦେଲେ ସେମାନେ ଖାଇ ଦେଉଛନ୍ତି। ଆଉ ସତେ ପଖାଳ ବେଶୀ ଦିନ ଦେଲେ ବି ବେମାର ହେଇଯିବ, ଶୁଖିଲା ଖାଦ୍ୟ ଦେଲେ ବି ଚଳିବ। ମଧ୍ୟ ପ୍ରତିଷେଧକ ଟୀକା ମଧ୍ୟ ଦେବା ଦରକାର। ଆପଣମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଲା, ଘରେ ଆମେ କୁକୁଡ଼ା ପାଳନ ପାଇଁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ଏହାର ଉତ୍ତରଟି ହେଉଛି, ଏକରେ ବାସଗୃହ, ଦୁଇରେ ଖାଦ୍ୟ, ତିନିରେ ଟୀକାକରଣ। ସେମାନେ ଆସି ବିକୁଛନ୍ତି ଦୁଇ ଦିନ ତିନି ଥର, ତିନି ଦିନର ଛୁଆ ବିକିଲେ ଏମିତି ଭଲ ଛୁଆ ଯେଉଁମାନେ ଦେଉଛନ୍ତି ସେମାନେ ତିରିଶ ପଇଁତିରିଶ ଟଙ୍କା ନେଉଛନ୍ତି, ଆଉ ଟିକେ ତା ଲୋ କ୍ୱାଲିଟି ମାନେ ଛୋଟ କମା ଟିକେ ଛୁଆ ସବୁ ସେମାନେ ଟିକେ ପଚିଶ ଟଙ୍କା ନେଉଛି, କୋଡ଼ିଏ ଟଙ୍କା ବି ଅଛି। ଯେ ହାଇ ଭଲ କୁକୁଡ଼ା ଛୁଆଟା ସେଟା ତିରିଶ ଟଙ୍କା ପଇଁତିରିଶ ଟଙ୍କା ନେଉଛନ୍ତି। ସେ କୁକୁଡ଼ା ଆଣିବା ଦିନଠୁ ମାନେ ତା ଯେଉଁଠୁ ଜନ୍ମ ହେଉଛନ୍ତି ତା ଦିନଠୁ ଛଅ ସାତ ମାସ ବୟସ ହେବା ପର୍ଯ୍ୟନ୍ତ, ତାପରେ ଅଣ୍ଡା ଦେବେ, ତାପରେ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦେବେ, ତାପରେ ଦେବେ ଯେ ଅଳ୍ପ ଅଳ୍ପ ସେମିତି ରେଗୁଲାର ଦେବନି, ଆଉ ଦିନ ଛାଡ଼ି ଦିନେ କେଉଁ ଦିନ ଦେବନି ଏମିତି। ଆଉ ଦିଦି ଖରାବେଳେ ବସିକି କ'ଣ କଥାବାର୍ତ୍ତା ହଉଛନ୍ତି? ଖୁଡ଼ି ଆସିଥିଲେ ତ କୁକୁଡ଼ା ଚାଷ ବିଷୟରେ ବୁଝିବାକୁ, ତାଙ୍କ କୁକୁଡ଼ା ଚାଷ କରୁଛନ୍ତି, କୁକୁଡ଼ା ମରି ମାରି ଯାଇଛନ୍ତି, କେମିତି ଆପଣମାନଙ୍କର କେମିତି କ'ଣ ବ୍ୟବସ୍ଥା ରହୁଛି, ଟୀକା କ'ଣ ସେଇଟା ମଧ୍ୟ ବୁଝିବାକୁ ଆସିଥିଲି। ଆଚ୍ଛା ହଉ ଠିକ୍। ଦେଖନ୍ତୁ ଏ କୁକୁଡ଼ା ପାଳନରେ ରୋଗ ନିରାକରଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ୟା ଦେହରେ ଆପଣଙ୍କର ଏଇ ଯେଉଁ ଦେଶୀ କୁକୁଡ଼ା ପାଳନ କରୁଛନ୍ତି ଆପଣମାନେ, ଏଥିରେ ଯେଉଁ ରୋଗ ଗୁଡ଼ିକ ହେଉଛି ଏଗୁଡ଼ା ମୁଖ୍ୟତଃ ଭୂତାଣୁ ଜନିତ ରୋଗ ଦ୍ୱାରା ହେଉଛି, ଯାହା ପାଇଁ ଆମ ପାଖରେ କିଛି ମେଡ଼ିସିନ ନାହିଁ। ସପୋଜ୍ ଆପଣଙ୍କ ରୋଗ ହେଇଗଲେ ଆମେ ତାକୁ ମେଡ଼ିସିନ ଦେଇକି ବଞ୍ଚାଇ ପାରିବା ନାହିଁ, ତେଣୁକରି ତା ପାଇଁ ଆମର ମୁଖ୍ୟତଃ ଟୀକାକରଣ ବ୍ୟବସ୍ଥା ଅଛି ଆମ ବିଭାଗ ତରଫରୁ। ଆଉ ସେ ବିଭିନ୍ନ ପ୍ରକାର ଯେଉଁ ରୋଗ ଗୁଡ଼ା ହେଉଛି ସେ ରୋଗ ଗୁଡ଼ିକ ମଧ୍ୟରେ ଆପଣମାନେ ଜାଣୁଥିବେ ଘୁମା ରୋଗ ଗୋଟେ, ଗୁମ୍ବର ରୋଗ ଗୋଟେ, ବସନ୍ତ, ଏଗୁଡ଼ା ଆପଣମାନେ ମୁଖ୍ୟତଃ ଗାଁ ଗହଳିରେ ଦେଖିବାକୁ ପାଉଛନ୍ତି। ତେଣୁକରି ଏଇ ଯେଉଁ ରୋଗ ଦାଉରୁ ଏଇସବୁ ରୋଗରୁ ଯେଉଁ ରକ୍ଷା ପାଇବା ପାଇଁ ଆମକୁ ଆମର ଗୋଟେ ଟୀକା ସାରଣୀ ଅଛି, ସେ ଟୀକା ସାରଣୀରେ ଯଦି ଆମେ ଆମର ଟୀକା ଦେଉ ତାହେଲେ ଆମକୁ ଆଗକୁ ଆଉ କୁକୁଡ଼ା ଗୁଡ଼ିକ ମରିବେ ନାହିଁ। ତେଣୁକରି ସେଇ ଯେଉଁ ଟୀକା ଗୁଡ଼ିକ ବିଷୟରେ ମୁଁ ଆପଣଙ୍କୁ ଆଜି ବୁଝେଇବି। ଆମର ମୁଖ୍ୟତଃ ଛଅ ପ୍ରକାର ଟୀକା ଅଛି, ସେ ଟୀକା ଭିତରୁ ଆମେ ପ୍ରଥମ ଦିନରୁ କୁକୁଡ଼ା ଚିଆଁକୁ ଟୀକା ଦେବା ଆରମ୍ଭ କରିବା। ପ୍ରଥମ ଦିନରେ ଆମେ ମାରେକ୍ସ ଟୀକା ଦେବା, ସେଇଟା ହେଉଛି ଅଧ ମିଲିଲିଟର ଚମଡ଼ା ତଳେ ଦେବା। ତାପରେ ଆମେ ପଞ୍ଚମ ଦିନରେ ଗୁମ୍ବର ଟୀକା ଦେବା, ସେଇଟା ଆଖିରେ ଗୋଟେ ବୁନ୍ଦା ପକାଇବା। ତାପରେ ଚାରିରୁ ସାତ ଦିନ ମଧ୍ୟରେ ରାଣୀକ୍ଷେତ ଡିଜିଜ୍ର F1 ଷ୍ଟ୍ରେନ୍, ସେଇଟା ଆମେ ଆଖି ବା ନାକ ଫୁଡ଼ାରେ ଦେବା। ତାପରେ ଚାରିରୁ ପାଞ୍ଚ ସପ୍ତାହ ମଧ୍ୟରେ ରାଣୀକ୍ଷେତ ରୋଗର ଲାସୋଟା ଷ୍ଟ୍ରେନ୍, ସେଇଟା ବି ମଧ୍ୟ ଆମେ ଆଖି ବା ନାକ ଫୁଡ଼ାରେ ଦେବା। ତାପରେ
6 ରୁ 7 ସପ୍ତାହ ମଧ୍ୟରେ କୁକୁଡ଼ା ବସନ୍ତ ଟୀକା, ଏଥିରେ ଆମେ ଯେଉଁ ଟୀକା ଦେବା ଏଥିରେ କ'ଣ କରିବା ନା, ପରକୁ ଟାଣି ଦେଇ ଚମଡ଼ା ତଳେ ଔଷଧ ବୁଡ଼ା ଛୁଞ୍ଚିକୁ 5 ରୁ 6 ସ୍ଥାନରେ ଫୋଡ଼ି ଦିଆଯିବ। ତାପରେ 8 ରୁ 9 ସପ୍ତାହ ମଧ୍ୟରେ ରାଣୀକ୍ଷେତ ଟୀକାର R2B ଷ୍ଟ୍ରେନ୍ଟାକୁ ସେଥିରେ ଦେବା। ଏଟା ରହୁଛି ଆପଣ ଦେବେ 0.5 ମିଲିଲିଟର ଚମଡ଼ା ତଳେ ଦିଆଯାଏ। ଆଉ ଏବଂ ଏଇ ରାଣୀକ୍ଷେତ ଟୀକାର R2B ଷ୍ଟ୍ରେନ୍ଟା ପୁଣି ଆମେ 16 ରୁ 17 ସପ୍ତାହ ମଧ୍ୟରେ ଆଉ ଥରେ ଦେବାକୁ ପଡ଼ିବ। ଦିଦି, ଇଏ ତ ଜାଣିଲେ ଆପଣ ଟୀକାକରଣ ମଧ୍ୟରେ, ଆଉ ଏମିତିଆ ଯଦି ନିୟମିତ ବ୍ୟବଧାନରେ ଆପଣ ଟୀକାକରଣ କରନ୍ତି ତାହେଲେ କୁକୁଡ଼ା ଗୁଡ଼ିକ ଆଉ ମରିବେ ନାହିଁ। ଆଉ ଏଇ ଯେଉଁ ଟୀକାକରଣ ପାଇଁ ଆପଣ ଆପଣ ନିକଟସ୍ଥ LI ପାଖକୁ କିମ୍ବା ଆପଣଙ୍କର ପଶୁ ଚିକିତ୍ସକ ପାଖକୁ ଗଲେ ଆପଣଙ୍କୁ ସେ ଏ ବାବଦରେ ଆପଣ ଟୀକାକରଣ ପାଇଁ ସହଯୋଗ କରିବେ। ଆଜି ତ ସମୟ ହୋଇଗଲାଣି, ତେଣୁକରି ଚାଲନ୍ତୁ ଏବେ ଆମେ ଟୀକାକରଣ କରିବା।